ଆରେ, ସାଲେରୀ ଆସିଗଲା। ବହୁତ ଦିନ ହେଲା କିଛି ସପିଂ କରିନି। ଏଥର ସାଲେରୀରେ ସପିଂ କରିବି। ଦିଦି, କାଲି ଆମ ସ୍କୁଲରେ ରିଆଡମିସନ ଅଛି ଆଉ କାଲି ଲାଷ୍ଟ ଡେଟ୍। ତୁ କେବେ ପଇସା ଦବୁ ଯେ? କେତେ ଟଙ୍କା? 4500। ଓ, ହଉ ହଉ, ମୁଁ ଦେଇଦେବି। ମାରେ, ଇଲେକ୍ଟ୍ରିକ ବିଲ୍ ଆସିଛି ଆଉ ଗ୍ୟାସ ବି ଆଜି ସରିଗଲା। ଇଲେକ୍ଟ୍ରିକ ବିଲ୍ ଟା ଦେଇଦେ ଆଉ ଆଜି ଟିକେ ଗ୍ୟାସ ଟା ବୁକିଂ କରିଦେବୁ। ଥାଉ, ଏଇ ମାସରେ ଆଉ ସପିଂ କରିବିନି, ଆର ମାସରେ କରିବି। ହଉ ମାମା, ମୁଁ ସବୁ କରିଦେବି। ମାରେ, ପଇସା ଅଛି ତ? ହଁ ମାମା, ଆଜି ହିଁ ସାଲେରୀ ଆସିଛି, ତମେ ଜମା ଟେନସନ ନିଅନି। ପରି, ଏଇ ନେ। ହଁ, ନୂଆ ଡ୍ରେସ୍! Thank you ଦିଦି। ଦିଦି, ସ୍କୁଲରେ ପ୍ୟାରେଣ୍ଟସ ମିଟିଂ ଅଛି, ମାମା କହୁଛି ଯାଇପାରିବନି। ମୁଁ କଣ କରିବି ଯେ? ଆରେ, ତୁ ଟେନସନ କାଇଁ ନଉଛୁ? ତୋ ବଡ ଭଉଣୀ ଅଛି ନା, ତୋ ବଡ ଭଉଣୀ ଯିବ, ବୁଝିଲୁ? ଆଜି ଯାଏଁ ତ ଘର କଥା ସବୁ ତୁ ବୁଝୁଥିଲୁ ଆଉ ତୋ ବାପା ଚାଲିଗଲା ପରେ ଘରର ସବୁ ଦାୟିତ୍ୱ ତୁ ନଉଥିଲୁ। ଆଉ ମାରେ, ତୁ ବାହା ହେଇଗଲା ପରେ ତୁ ସାନ ଭଉଣୀର ମୋର ପୁରା ଏକା ହେଇଯିବୁ। ସେମିତି ଭାବେ ନା ମାମା, ମୁଁ ପରା ଏ ଘରର ବଡ ଝିଅ। ମୁଁ ଯୋଉଠି ରହିଲେ ବି ମୋ କର୍ତ୍ତବ୍ୟରେ ହେଳା କେବେ ବି କରିବିନି ମାମା।